ಹಾಕಿದೆ ಅರೆ ಕೋ ಕಾಲಿ ಚುಲಿ ಜಳುಚ ನಾ ರಸಿ ಬಾಬಾ ಏ ಕಾಲಿ ಚುಲಿ ಜಳುಚ ನಾ ರಸಿ ಬಾ ಸೌಜಿ ಪೂರಾ ಮಟನ ಮಟನ ಹಿ ಆಸಿ ಕೋನಾ ಘಾಟ ಆ ಗಾಂಡ ಕಸಿ ಗಾಂಡ ಹಾ ಭಲ್ಲೈ ಗಾಂಡ ಕರ ಜಲ್ದಿ ಆ ಚುಲಿ ಬಳ ಜಾವು ಜಳುತಿ ಎಪಡೆ ಆ ತಾ ಜತ ತಾತಿವು ಪಡು ಭಾತಡಾ ಬತನ ಅಮರ ಬೈಚ ಮಟನ ಮಟನ ಹಿ ಖೈಲಾ ಅಳು ರಾತಿ 12 ಟಾ ಗೊಟ್ಟೆ ಹಬೌ ପିଆଜ କଜା କଜି ଚାଲିଛି ନା ରୋଷେଇଆ କୋଉଠାର ବେ ହେଇ କୋଉଠା ରୋଷେଇଆ ତୁ କୋଉଠୁ ବହୁତ ଜୋର ହେଇଛି କୋଉ କୋଉ କ୍ୟାଣ୍ଟିନ୍ରେ ତୁ ଚାଲୁ ଭାଇ ପିଆଜଟା ପଶା କଷି ଚାଲିଛି ଏଇଠି ଆଇଲା ଟଙ୍କା ଆଉ ସବୁ ବହୁତ ଜୋର ଟଙ୍କା ସବୁ ବହୁତ ଜୋର ଟଙ୍କା ଏଇଠି ଠିଆ ହେଇଯାଇଛି ହେଲା ଖୋର୍ଦ୍ଧା ଟଙ୍କା ମାନେ ବହୁତ ଛୋଟ ଟଙ୍କା ସବୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ ରହ ଥଣ୍ଡା ଲାଗୁଛି ଧୂଆଁ ଧୂଆଁ ଦେଖାଉଛୁ ତା ଭିତରେ ମନା ମାନେ ଖାଲି ଗାମୁଛା ପକାଇ ନାଚିକି କର ସେ ନାଚିକି ଲିଲେ ସେ ନାଚିକି ହେଲାରେ ହେଲା ହେଲା ଆଉ ହଉ ହଉ ହବ କଣ ହବ ସିଏ ରୋଡ ରେ ହାପି ଦିନ ଲେଖା ବୋଲି କି ସେ ଗୋଟେ ଆଣିକି ଆମର ଏଠି ବୋଳା ବୋଳି କଲି ରଙ୍ଗ ବେରା
ଇର୍ଖାରେ All you want to do is run.
Happy New Year!